କଂଗ୍ରେସ ପାର୍ଟି ମାଟିରୁ କଟି ସାରିଛି ଆଉ ସେ ତ ଡୁବିଛନ୍ତି, ହେଲେ ତାଙ୍କ ସହିତ ଯୋଡ଼ି ହେଇଥିବା ସାଥୀମାନେ ବି, ଆମେ ତ ଡୁବିଲୁ, ଏବେ ତମେ ବି ଡୁବ। ୟାଙ୍କର ବି ଏଇ ଅବସ୍ଥା ହେବାକୁ ଯାଉଛି। ହେଲେ ମୁଁ ଅର୍ଥ ଏବଂ ଅନର୍ଥରେ ସବୁବେଳେ ଦ୍ୱନ୍ଦ୍ୱରେ ଅଛି। ନିଜେ ନିଜକୁ ବହୁତ ବଡ଼ ବିଦ୍ୱାନ କହୁଥିବା ଆଉ ଯେଉଁ ବିଦ୍ୱତାର ଅହଙ୍କାର ଅଛି, ଅର୍ଥ ଏବଂ ଅନର୍ଥରେ ଦ୍ୱନ୍ଦ୍ୱରେ ରହି ଜଣେ ବ୍ୟକ୍ତି ଗୋଟେ କଥା କହିଥିଲେ, ତାଙ୍କରି ଶବ୍ଦକୁ ମୁଁ କହିବାକୁ ଚାହୁଁଛି। କଂଗ୍ରେସ ପାର୍ଟି ଅଲଗା ଅଲଗା ରାଜ୍ୟରେ କାହିଁକି ଏବଂ କେମିତି ଦୁର୍ବଳ ହେଇଗଲା? କଂଗ୍ରେସ ପାର୍ଟି ଅଲଗା ଅଲଗା ରାଜ୍ୟରେ କାହିଁକି ଏବଂ କେମିତି ଦୁର୍ବଳ ହେଇଗଲା? ମୁଁ ଏପରି ଏକ ରାଜ୍ୟରୁ ଆସୁଛି ଯେଉଁଠି ଏ ପାର୍ଟିର ପ୍ରଭୁତ୍ୱ ସମାପ୍ତ ହୋଇଯାଇଛି। କାହିଁକି କଂଗ୍ରେସ ଏଇ କଥାକୁ ବୁଝିପାରି ନାହିଁ ଯେ ଶାସନ ଏବେ ଉଚ୍ଚ ବର୍ଗ, ସାଧନ ସମ୍ପନ୍ନ ବର୍ଗରୁ ଗାଁର ଗାଉଁଲି ଲୋକ, ଇଣ୍ଟରମିଡ଼ିଏଟ୍ କାଷ୍ଟ, ଆଉ ଏମିତିକି ଏପରି ଜାତିକୁ କଥିତ ସୋସିଆଲ ଅର୍ଡରରେ ସବୁଠୁ ତଳେ ଗରିବ, ବେରୋଜଗାର, ଯାହାଙ୍କ ପାଖରେ ସମ୍ପତ୍ତି ନାହିଁ, ଯାହାଙ୍କର କୌଣସି ଆମଦାନୀ ନାହିଁ, ଯାହାଙ୍କ ସ୍ୱର ଆଜି ଯାଏ ଶୁଣାଯାଇନି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଯେମିତି ଯେମିତି ପାୱାର ତଳ ଆଡ଼କୁ ଗତିଶୀଳ ହୋଇ ଚାଲିଲା, ଯେମିତିକି ଲୋକତନ୍ତ୍ରରେ ହେବା କଥା, ସେମିତି ସେମିତି ଅନେକ ରାଜ୍ୟରେ କଂଗ୍ରେସର ପ୍ରଭାବ ସମାପ୍ତ ହେବାକୁ ଲାଗିଲା। ଏହା ଏକ ସମ୍ପୂର୍ଣ୍ଣ କୋଟେବଲ କୋଟ୍ ଆଉ ଇଏ ହେଉଛି 11 ଏପ୍ରିଲ 1997ର। ଆଉ ଯେବେ ଦେବଗୌଡ଼ାଙ୍କ ସରକାର ଥିଲା, ଯେବେ ବିଶ୍ୱାସ ପ୍ରସ୍ତାବ ଚାଲୁଥିଲା, ସେହି ସମୟରେ ଅର୍ଥ ଏବଂ ଅନର୍ଥରେ ପଡ଼ି ଆପଣଙ୍କ ବିଦ୍ୱାନ ମହାରଥୀ ଶ୍ରୀମାନ ଚିଦାମ୍ବରଙ୍କର ବାକ୍ୟ ଇଏ।